ଜଙ୍ଗଲଟିଏ ଥିଲା ଜଙ୍ଗଲଟିଏ ଥିଲା ଥରେ ସେଠି ଆଦୌ ବର୍ଷା ହେଲା ନାହିଁ ଫଳରେ ସବୁ ପୋଖରୀ ଶୁଖିଗଲା ପଶୁମାନେ ବହୁତ କଷ୍ଟ ପାଇଲେ ଜଙ୍ଗଲର ରାଜା ସିଂହ ପଶୁମାନଙ୍କୁ ଡାକି ଏକ ସଭା କଲେ କ'ଣ କରିବା ପଶୁମାନେ ମିଶି ଚିନ୍ତା କଲେ ସଭାରେ ମାଙ୍କଡ଼ ମୁଣ୍ଡକୁ ହଠାତ୍ ଏକ ବୁଦ୍ଧି ଆସିଲା ସେ କହିଲା ହଜୁର ମଣିଷମାନେ କିଛି ଅସୁବିଧାରେ ପଡ଼ିଲେ ଯଜ୍ଞ କରନ୍ତି ଚାଲନ୍ତୁ ଆମେ ମିଶି ଯଜ୍ଞ କରିବା ଠିକ୍ ହେଲା ଦୁଇ ଦିନ ପରେ ଯଜ୍ଞ ହେବ ଜିନିଷ ଯୋଗାଡ଼ କରିବାରେ ସବୁ ଲାଗିପଡ଼ିଲେ ଶଙ୍ଖ ଫୁଙ୍କା ହୋଇ ଯଜ୍ଞ କାମ ଆରମ୍ଭ ହେଲା ଯଜ୍ଞରେ କିଛି ସମୟ ବସିବା ପରେ ରାଜାଙ୍କ ମୁଣ୍ଡ ବୁଲାଇଲା ହରିଣ ଦୁଇଜଣ ତାଙ୍କୁ ହାତ ପଙ୍ଖାରେ ବିଞ୍ଚିଲେ ରାଜା କିଛି ସମୟ ଶୋଇପଡ଼ିଲେ ଶୋଇ ଶୋଇ ସ୍ୱପ୍ନ ଦେଖିଲେ ଆକାଶରେ କଳା ବାଦଲ ଘଟିଯାଇଛି ଜୋରରେ ପବନ ବୋହୁଛି ବର୍ଷା ହେଉଛି ରାଜା ହଠାତ୍ ଉଠି ପଡ଼ିଲେ ସ୍ୱପ୍ନ କଥା କହିଲେ ଏହା ଶୁଣି ପଶୁମାନେ ଆନନ୍ଦରେ ନାଚି ଉଠିଲେ ପୁଣି ଶଙ୍ଖ ଫୁଙ୍କା ହେଲା